ଥରେ ଏକ ବଡ଼ ଜଙ୍ଗଲରେ ଏକ ବୁଦ୍ଧିମାନ ଠେକୁଆ ଓ ଏକ ସିଂହ ରହୁଥିଲେ। ସେହି ସିଂହଟି ବହୁତ ନିଷ୍ଠୁର ଥିଲା ଏବଂ ପ୍ରତିଦିନ ଅନେକ ପଶୁଙ୍କୁ ମାରି ଖାଉଥିଲା। ଜଙ୍ଗଲର ପଶୁମାନେ ଭୟଭୀତ ହୋଇ ସିଂହ ସହ ଏକ ଚୁକ୍ତି କଲେ ଯେ ପ୍ରତିଦିନ ଜଣେ ପଶୁ ନିଜେ ସିଂହ ପାଖକୁ ଆହାର ଭାବେ ଯିବ। ଦିନେ ଠେକୁଆର ପାଳି ପଡ଼ିଲା। ଠେକୁଆଟି ଖୁବ୍ ଚତୁର ଥିଲା। ସେ ଜାଣିଶୁଣି ସିଂହ ପାଖକୁ ଯିବାରେ ଡେରି କଲା। ସିଂହଟି ଭୋକରେ ଗର୍ଜନ କରୁଥିବା ବେଳେ ଠେକୁଆ ପହଞ୍ଚି କହିଲା, "ମହାରାଜ, ମୁଁ ଆସୁଥିବା ବେଳେ ବାଟରେ ଆଉ ଜଣେ ବଳବାନ ସିଂହ ମୋତେ ଅଟକାଇଲା। ସେ କହୁଛି କି ସିଏ ଏହି ଜଙ୍ଗଲର ପ୍ରକୃତ ରଜା।" ଏହା ଶୁଣି ସିଂହଟି ଭୀଷଣ କ୍ରୋଧିତ ହେଲା ଏବଂ ସେହି ଅନ୍ୟ ସିଂହକୁ ଦେଖିବା ପାଇଁ ଠେକୁଆ ପଛେ ପଛେ ଗଲା। ଠେକୁଆଟି ତାକୁ ଏକ ଗଭୀର କୂଅ ପାଖକୁ ନେଇଗଲା ଏବଂ କହିଲା, "ମହାରାଜ, ସେହି ସିଂହଟି ଏହି ଦୁର୍ଗ ଭିତରେ ଲୁଚିଛି।" ସିଂହଟି କୂଅ ଭିତରକୁ ଚାହିଁବା ମାତ୍ରେ ପାଣିରେ ନିଜର ପ୍ରତିବିମ୍ବ ଦେଖିବାକୁ ପାଇଲା। ସେ ଭାବିଲା, ସତରେ ଭିତରେ ଆଉ ଜଣେ ସିଂହ ଅଛି। ସେ ଗର୍ଜନ କରିବା ମାତ୍ରେ କୂଅ ଭିତରୁ ପ୍ରତିଧ୍ୱନି ଶୁଭିଲା। ରାଗରେ ଜର୍ଜରିତ ହୋଇ ସିଂହଟି ସେହି ଶତ୍ରୁକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ସେଠାରେ ତାର ମୃତ୍ୟୁ ହେଲା।